କେତେ ବୁଝିବୁ ଠାକୁରଙ୍କର ଲୀଳା। ଏଟା ଗୋଟେ ଦୈବ ଶକ୍ତି ସେଇ ଜାଗାରେ ଦେଖୁଛୁ ନା କେନ ଫାଟିକି ବାହାରିଛି ସେଠି କ'ଣ ଫାଟିଛି ନା ଜାଣା ଚଢ଼ିକି ଦେଖିବୁ ଚଢ଼ିବୁ ନା ଗାଣ୍ଡି ମାରେ କେଠି ସେଇ ଉପରକୁ ଆକୁ ଫେରେ ଡାଳ ହାଣି କେତେ ରଙ୍ଗ କେଛେ କରାହେଇଛି ଖାଞ୍ଚ ଈଶ୍ୱରଙ୍କର ସୃଷ୍ଟି ସବୁ ହେଲା। କୁହନ୍ତି ହଁ ଏଇଟା ଆମେ ଗୋଟେ ନିଜ ରାତିରେ ଦୂର ଦୂର କହୁଥିଲା ମୁଁ ଆସିକି ହଁ ଝରଣା ପାଣି ଭଳିଆ ମୁଁ ବହୁତ ବାଧ୍ୟ ହେଇକି ନିଜେ ଦେଖିତେ ହାଏ ବହୁଛି ବର୍ତ୍ତମାନ ସେ ଫୁଲ ହାରର ବହୁଛି ଦେଖ ଠୁପା ଠୁପା ପଡ଼ୁଛି ଠୁପା ଠୁପା ପଡ଼ୁଛି ସେଇ ଫୁଲ ହାରର ଦେଖା ଭଲିକି ଲକ୍ଷ୍ୟ କର ଠୁପା ଠୁପା ବର୍ତ୍ତମାନ ବି ବହୁଛି ଠୁପା ଠୁପା ପଡ଼ୁଛି ଆଉ ଫୁଲ ହାରର ପଡ଼ୁଛି ଭଲି ଲକ୍ଷ୍ୟ କର ସାନସା ଏ ଫୁଲ ହାରର ଠୁପା ଠୁପା ବର୍ତ୍ତମାନ ପଡ଼ୁଛି।